ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ କହିବି ମାତ୍ର 2 ମିନିଟରେ ଆପଣଙ୍କ ଧଳା କେଶକୁ କେମିତି କଳା କରିପାରିବେ। ନା ଧୋଇବାର ଚିନ୍ତା, ନା ଶୁଖେଇବାର ଚିନ୍ତା। ଶୀଘ୍ର ବନାନ୍ତୁ ଆଉ ଶୀଘ୍ର ଲଗାନ୍ତୁ। ଏହି ଘରେ ତିଆରି ହୋଇଥିବା ଡାଇ ଏତେ ମ୍ୟାଜିକାଲ ହେବାକୁ ଯାଉଛି ଯେ ଆପଣ ଏହାର ରେଜଲ୍ଟ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ତ ବନ୍ଧୁମାନେ, ଯଦି ଆପଣ ପାନ ମଧୁରୀରେ ତିଆରି ଏହି ରେମିଡି ବ୍ୟବହାର କରିବେ, ମୁଁ କହିଥିବା ଉପାୟରେ କରିନେବେ, ତେବେ ଆପଣଙ୍କର ଯେତେ ବି ଧଳା କେଶ ଥିବ, ତାହା ମୂଳ ଚେରରୁ କଳା ହେବ ଆଉ ପରମାନେଣ୍ଟ କଳା ହୋଇଯିବ। କେଶ ଝଡ଼ିବା ସମସ୍ୟା ବି ଶେଷ ହୋଇଯିବ। ତ ବନ୍ଧୁମାନେ, ଯଦି ଆପଣଙ୍କୁ ପାନ ମହୁରୀରେ ତିଆରି ଏହି ରେମିଡି ବ୍ୟବହାର କରିବେ, ମୁଁ କହିଥିବା ଉପାୟରେ କରିନେବେ, ତେବେ ଆପଣଙ୍କର ଯେତେ ବି ଧଳା କେଶ ଥିବ, ତା ମୂଳରୁ କଳା ହେବ ଆଉ ପରମାନେଣ୍ଟ କଳା ହୋଇଯିବ। କେଶ ଝଡ଼ିବା ସମସ୍ୟା ବି ଶେଷ ହୋଇଯିବ। ଆପଣଙ୍କର କେଶ ଘନ, ମୋଟା ଆଉ ଲମ୍ବା ବି ହେବ। ଆଉ ଏମିତି ନୁହେଁ ଯେ ଏଇ ଡାଇକୁ ଲଗେଇବା ପରେ ତୁରନ୍ତ କେଶକୁ ଧୋଇବାକୁ ପଡ଼ିବ। ତୁରନ୍ତ ଏହାକୁ ଲଗାନ୍ତୁ ଆଉ ଚାଲନ୍ତୁ। ଏମିତି ରେମିଡି ଆଜି ଆପଣଙ୍କ ପାଇଁ ନେଇ ଆସିଛି, ଆପଣଙ୍କ ମନ ପୁରା ଖୁସି ହୋଇଯିବ। ନା କେଶ ଧୋଇବାର ଟେନସନ୍ ଅଛି, ନା ଶୁଖେଇବାର। ବାସ୍, ଇନଷ୍ଟାଣ୍ଟ ରେଜଲ୍ଟ ମିଳିବାକୁ ଯାଉଛି। ତ ବନ୍ଧୁମାନେ, ମୋ କେଶ ବି ଧଳା ହୋଇଯାଏ। ଏମିତି ନୁହେଁ ଯେ ବୟସ ଅନୁସାରେ ନ ହୁଏ। ଆଜିକାଲି ତ ପିଲାମାନଙ୍କର ବି କେଶ ଧଳା ହେବାକୁ ଲାଗିଲାଣି। ତ ଇମର୍ଜେନ୍ସିରେ ଯଦି ଆମକୁ କୁଆଡ଼େ ଯିବାକୁ ପଡ଼େ ଆଉ ଆମକୁ ଜଣା ନଥାଏ ଯେ ଆମକୁ କୁଆଡ଼େ ଯିବାର ଅଛି, ଆଉ କେଶ ସେତେବେଳେ ଆମର ଧଳା ଥାଏ, ତେବେ ଆମେ ସେଇଠି ସଙ୍କୋଚ କରିଥାଉ ଆଉ ଏହା ବି ଭାବିଥାଉ, ଆରେ କେଶ ତ ଧଳା ଅଛି, କେତେ ଖରାପ ଦେଖାଯାଉଛି, କେମିତି ଯିବା, ସେତେବେଳେ କ'ଣ କରିବା ବୋଲି ଆମେ ଏହି ହଇରାଣରେ ପଡ଼ିଯାଉ। ଆଉ ସେତିକି ସମୟ ମଧ୍ୟ ଆମ ପାଖରେ ନଥାଏ। ହୁଏତ ମାର୍କେଟରୁ ଡିଆଇଏ ଆଣି ଲଗେଇବା କିମ୍ବା କଲର୍ ଆଣି ଲଗେଇବା। ତ ବନ୍ଧୁମାନେ, ଏହାକୁ ଆପଣ ତୁରନ୍ତ ବନେଇ ପାରିବେ। ଏମିତି ନୁହେଁ ଯେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ହିଁ ବନେଇବାକୁ ପଡ଼ିବ। ଭାଇ ଭଉଣୀମାନେ, ଆପଣ ବନେଇକି ରଖିଦିଅନ୍ତୁ ଥରେ। ଖରାପ ହେବା ଭଳି ଜିନିଷ ଏହା ନୁହେଁ, ବର୍ଷ ବର୍ଷ ଧରି ଚାଲିବ। ତ ବନ୍ଧୁମାନେ, ସବୁଠୁ ପ୍ରଥମେ ଆପଣଙ୍କୁ ନେବାକୁ ହେବ ପାନ ମହୁରୀ। ଏଠାରେ ମୁଁ ମୋ ହିସାବରେ ବନଉଛି। ଯଦି ଆପଣଙ୍କୁ ଅଧିକ ପରିମାଣରେ ବନେଇବାର ଅଛି, ତେବେ ଆପଣ ପାନ ମହୁରୀ ଟିକେ ଅଧିକ ନେଇଯିବେ ନିଜ ହିସାବରେ। ଏବେ ଏଠାରେ ମୁଁ ପରବର୍ତ୍ତୀ ଜିନିଷ ଯାହା ନେଇଛି, ତାହା ହେଉଛି ଲବଙ୍ଗ। ଏଠାରେ ବନ୍ଧୁମାନେ, ଆପଣଙ୍କୁ କିଛି ଲବଙ୍ଗ ଏଥିରେ ମିଶାଇବାକୁ ପଡ଼ିବ। ଦେଖନ୍ତୁ, ଏହିଭଳି ଲବଙ୍ଗ ସମସ୍ତଙ୍କ ଘର ସହଜରେ ମିଳିଯାଏ, ପାନ ମହୁରୀ ବି ମିଳିଯାଏ। ଏବେ ଏଥିରେ ମୁଁ ଏହି ଲବଙ୍ଗ ପକାଇ ଦେଇଛି। ଆଉ ଏବେ କ'ଣ କରିବା ନା, ଏଥିରେ ଗୋଟିଏ ଜିନିଷ ଆଉ ମିଶାଇବା। ତ ଦେଖନ୍ତୁ, ଏହା ଆମକୁ ରୋଷ୍ଟ କରିବାକୁ ହେବ। ରୋଷ୍ଟ କେମିତି କରିବା? ବିଲକୁଲ କମ୍ ଆଞ୍ଚ, ଅର୍ଥାତ୍ ଧୀମା ଜାଳରେ, ନା ମିଡ଼ିୟମ୍ ଫ୍ଲେମ୍ ନା ହାଇ ଫ୍ଲେମ୍। ସେତେବେଳେ ହିଁ ମେଜିକାଲ ଡାଇ ହେଇପାରିବ। ଆପଣଙ୍କୁ ଏହା ବହୁତ ଭଲ ରେଜଲ୍ଟ ଦିଏ ଆଉ ଆପଣଙ୍କ କେଶ ବି, ଭାଇ ଭଉଣୀମାନେ, ଲମ୍ବା ଘନ ହୋଇଯାଏ। ଏମିତି ନୁହେଁ ଯେ କେବଳ କଳା ହିଁ ହେବ, କାରଣ ଏହି ସବୁ ଜିନିଷ ଯାହା ଏହି ରେମିଡ଼ିରେ ବ୍ୟବହାର ହୋଇଛି, ତାହା କେଶ ପାଇଁ ବହୁତ ସାହାଯ୍ୟକାରୀ ହୋଇଥାଏ। ବହୁତ ଅଧିକ କେଶ ମଧ୍ୟ ବଢ଼େ ଆଉ କେଶ ମଧ୍ୟ ଝଡ଼ିବା ବି ବନ୍ଦ ହୋଇଯାଏ। ତ ଏଠାରେ ପରବର୍ତ୍ତୀ ଜିନିଷ ମୁଁ ନେଇଛି, ତାହା ହେଉଛି କଳା ଜିରା। ଏହାକୁ କଲଞ୍ଜି ବି କୁହନ୍ତି। ଆପଣଙ୍କ ପାଖରେ ଏହାକୁ କ'ଣ କୁହନ୍ତି, ଏହା ଆପଣ କମେଣ୍ଟରେ ନିଶ୍ଚୟ ଜଣାଇ ପାରିବେ। ତ ଏଠାରେ ଆମେ କଳା ଜିରା ବି ଏଥିରେ ମିଶାଇ ଦେଲୁ। ଏହି ସବୁ ଜିନିଷ ଆମ କେଶ ପାଇଁ, ଭାଇ ଭଉଣୀମାନେ, ବରଦାନ ଅଟେ। ଏହାକୁ ଭଲ ଭାବରେ ଆମକୁ ରୋଷ୍ଟ କରିବାକୁ ହେବ। ସେ ପର୍ଯ୍ୟନ୍ତ ଆମେ ଏହାକୁ ଧୀମା ଜାଳରେ ଭାଜିବା ଆଉ ଏହି ଚାମଚକୁ ଚଲାଉଥିବା କଢ଼େଇରେ, ଯେପର୍ଯ୍ୟନ୍ତ ଏହା ପୁରାପୁରି କଳା ନ ହୋଇଯାଇଛି। ତ ବନ୍ଧୁମାନେ, ଏହାକୁ ବନେଇବା ପାଇଁ ଆପଣଙ୍କୁ ଲୁହା ବାସନରେ ହିଁ କରିବାର ଅଛି। ଚାହିଁଲେ ଆପଣ ତାୱା ଉପରେ ବି ଗରମ କରିପାରିବେ। ଯଦି ଆପଣଙ୍କ ପାଖରେ ଲୁହା କଢ଼େଇ ନାହିଁ, ତ ଲୁହା ତାୱା ସମସ୍ତଙ୍କ ପାଖରେ ଥାଏ। ବନ୍ଧୁମାନେ, କଢ଼େଇରେ ନୁହେଁ ତ ତାୱାରେ ଆପଣ ଏହାକୁ ଭଲ ଭାବରେ ରୋଷ୍ଟ କରିନେବେ। ତ ଏଠାରେ କମ୍ ଆଞ୍ଚରେ ଆମେ ଏହାକୁ ପୁରା କଳା ହେବା ପର୍ଯ୍ୟନ୍ତ ଭଲ ଭାବରେ ରୋଷ୍ଟ କରିବାକୁ ଯାଉଛୁ। ଆପଣ ସମସ୍ତଙ୍କୁ ଗୋଟିଏ ଛୋଟ ଅନୁରୋଧ, ଯଦି ଭିଡ଼ିଓଟି ଟିକେ ବି ସାହାଯ୍ୟକାରୀ ଲାଗିଲା, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ ବି କରିନେବେ। ଘଣ୍ଟିକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ନୂଆ ଭିଡ଼ିଓ ପକେଇବି, ତାର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ତ ଏଠାରେ ଦେଖନ୍ତୁ, ଧୂଆଁ ଏଥିରୁ ବାହାରୁଛି ବନ୍ଧୁମାନେ, ହାଲକା ହାଲକା, ଆଉ ଏହା କଳା ହେବାକୁ ଆରମ୍ଭ ହୋଇଗଲାଣି। ଲବଙ୍ଗ ତ ପୁରାପୁରି କଳା ହୋଇଗଲାଣି। ବାସ୍, କଥା ହେଉଛି କି ପାନ ମହୁରୀ ଟିକେ ସମୟ ନିଏ ଆଉ ଏଇ ଯେଉଁ କଳା ଜିରା ଆମେ ଏଥିରେ ପକେଇଛୁ, ଏହା ଟିକେ ବି ସମୟ ନିଏ। କିନ୍ତୁ ଏହାକୁ ବି ଆମେ ଭଲ ଭାବରେ ଭାଜିବାକୁ ପଡ଼ୁଛି। ବନ୍ଧୁମାନେ, ଏଠାରେ ଦେଖନ୍ତୁ, ଏହା ପୁରାପୁରି କଳା ହୋଇଗଲାଣି। ଆଉ ବାସ୍, ଆମକୁ ଏହିଭଳି ଭାବରେ ଏହାକୁ ଭଲକି ଭାଜିବାର ଅଛି। ଏଠାରେ ଦେଖନ୍ତୁ, ଏଇଭଳି ଭାବରେ ପୁରା କଳା ହେଇଯିବା ଦରକାର। ଏବେ ଆମେ କ'ଣ କରିବା ନା, ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ହାଲକା ଥଣ୍ଡା ହେବାକୁ ଦେବା। ତ ଏହି ଡାଇକୁ ବନେଇ ଯଦି ଆପଣ ରଖିଦେଉଛନ୍ତି, ତେବେ ଆପଣଙ୍କୁ ଫାଇଦା ହେବ। ଏମିତି ଭାବନ୍ତୁ, ଯଦି ଆପଣ କୁଆଡ଼େ ଯାଉଛନ୍ତି ଆଉ ଆପଣଙ୍କ କେଶ କଳା କରିବାର ଅଛି, ତେବେ ଆପଣ ଏହାକୁ ତୁରନ୍ତ ବନେଇ ଲଗେଇ ପାରିବେ। ତ ଏହାକୁ ଗୋଟିଏ ପାତ୍ରକୁ ଆମେ ବାହାର କରିନେବା, କାରଣ କଢ଼େଇ ଏବେ ବହୁତ ଗରମ ଅଛି। କଢ଼େଇରେ ଛାଡ଼ିଦେଲେ ଥଣ୍ଡା ହେବାକୁ ବହୁତ ସମୟ ଲାଗିବ। ସେଥିପାଇଁ ଆମେ ଏକ ପାତ୍ରକୁ ଏହାକୁ ବାହାର କରିନେବା। ଏଇ ଦେଖନ୍ତୁ ବନ୍ଧୁମାନେ, ଏହି ତିନୋଟି ଜିନିଷ ପୁରା କଳା ହୋଇଯାଇଛି। ଏବେ ଏଠାରେ ଦେଖନ୍ତୁ, ଏଇଭଳି ଭାବରେ ଆପଣ ଏହାକୁ ପ୍ରସ୍ତୁତ କରିବାର ଅଛି। ଏଠାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଆରାମରେ ଦେଖାଉଛି, ଏହା ବିଲକୁଲ ପୁରାପୁରି କଳା ହୋଇଯାଇଛି ଆଉ ଏଇଭଳି ଭାବରେ ଆପଣ ଏହାକୁ ଭାଜିବାର ଅଛି। ଏବେ ଚାଲନ୍ତୁ ଏଥିରେ ଆମେ ବନ୍ଧୁମାନେ ପାଉଡ଼ର ବନେଇବା। ଯଦି ଆପଣ ଅଧିକ ପରିମାଣରେ ବନାଉଛନ୍ତି, ଏହାକୁ ମିକ୍ସର ମେସିନରେ ଭଲ ଭାବରେ ଗୁଣ୍ଡ କରିପାରିବେ, ଗୋଟେ ପ୍ଲେନ୍ ପାଉଡ଼ର ବନେଇ ପାରିବେ। ତ ଏବେ ଟିକେ ମୁଁ ଏହାକୁ ବନାଉଛି। ତ ଏହାକୁ ଦେଖନ୍ତୁ, ମୁଁ ହେମଦସ୍ତାରେ ଏହାକୁ ପକେଇ ଏହାକୁ ଭଲ ଭାବରେ ପ୍ଲେନ୍ କରି କୁଟି ନେବେ, ମାନେ କି ପାଉଡ଼ର ଭଳି ଆପଣଙ୍କୁ କରିବାକୁ ହେବ। ପୁରା ପ୍ଲେନ୍ ଗୁଣ୍ଡ ହେବା ଦରକାର। ଏଥିରେ ଟିକେ ବି ମୋଟା ବା ଖଦଡ଼ା ଦାନା ରହିବା କଥା ନୁହେଁ। ପୁରା ଚିକଣ ପାଉଡ଼ର ଆପଣଙ୍କୁ ବନେଇବାକୁ ହେବ। ତ ବହୁତ ଶୀଘ୍ର ଏହା ପାଉଡ଼ର ହୋଇଯାଏ, କାରଣ ଆମେ ବହୁତ ଭଲ ଭାବରେ ଏହାକୁ କଢ଼େଇରେ ଭାଜିଥିଲେ। ତ ଏହିଭଳି ଭାବରେ ଆପଣ ଏହାକୁ ପ୍ରଥମେ ଭଲ ଭାବରେ କୁଟି ନିଅନ୍ତୁ କିମ୍ବା ଗୁଣ୍ଡ କରି ନିଅନ୍ତୁ। ଆପଣ ଏହାକୁ ଶିଳରେ ମଧ୍ୟ ପେଶି ପାରିବେ। ଯେମିତି ବି ଆପଣଙ୍କ ପାଖରେ ସୁବିଧା ଅଛି, ସେଥିରେ ଆପଣ ଏହାକୁ ପେଶି ନିଅନ୍ତୁ, କିନ୍ତୁ ବହୁତ ଅଧିକ ଚିକଣ ବା ପ୍ଲେନ୍ ପାଉଡ଼ର ଆପଣଙ୍କୁ ପେଶିବାକୁ ପଡ଼ିବ। ଏବେ ବନ୍ଧୁମାନେ, ଏଠାରେ ଆମେ ଏହାକୁ ଏମିତି ହିଁ ରଖିବା ନାହିଁ, ଏହାକୁ ଆମେ ପ୍ରଥମେ ଛାଣିବା। ତ ଭଲ ଭାବରେ ଆପଣ ଏହାକୁ ଛାଣି ନେବେ। ତ ସବୁଠାରୁ ପ୍ରଥମେ ଆମେ ଏହାକୁ ଛାଣି ନେବା, ଯାହାଦ୍ୱାରା ଏଥିରେ ଟିକେ ବି ବଡ଼ ଦାନା ନ ରୁହେ ଆଉ ପାଉଡ଼ରର ବଡ଼ ଦାନା ବା ଖଦଡ଼ା ଅଂଶ ଗୁଡ଼ିକ ଛଣା ଉପରେ ରହିଯିବ, ତଳକୁ ଯେମିତି ନଯାଏ। ତେଣୁ ଏହାକୁ ଆଗେ ଭଲ ଭାବରେ ଛାଣି ନେବାକୁ ହେବ। ଆଉ ବନ୍ଧୁମାନେ, ଆପଣ କେଉଁ ଗାଁ ବା ସହରରୁ ଏହି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ, ଯାହାଦ୍ୱାରା ମୁଁ ଜାଣିପାରିବି କି ଦୁନିଆରେ କେଉଁ କୋଣ ପର୍ଯ୍ୟନ୍ତ ଏହି ଭିଡ଼ିଓଟି ପହଞ୍ଚୁଛି। ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ସାଧାରଣ ଏମର୍ଜେନ୍ସି ବେଳେ ମୁଁ ଯେତେବେଳେ କୁଆଡ଼େ ଯାଏ, ଏହି ଡାଇକୁ ତିଆରି କରି ଲଗାଏ। ମୋ ପାଖରେ ଆଉ ସେତେ ସମୟ ନଥିଲା ଯେ ବଜାରକୁ ଯାଇ କଲର୍ କିଣି ଆଣି କେଶରେ ଲଗେଇ 10ରୁ 15 ମିନିଟ୍ ବସି ତାପରେ ବି ଅଧା ଘଣ୍ଟା ସମୟ ଚାଲିଯାଏ। ବନ୍ଧୁମାନେ, ପ୍ରଥମେ ଲଗାଅ ତାପରେ ଧୁଅ, ଏଥିରେ ବି ବହୁତ ସମୟ ଯାଏ। ଏତେ ସମୟ ନଥାଏ, ସେଥିପାଇଁ ମୁଁ ଏହାକୁ ବନେଇ ରଖିଦିଏ। ଏବେ ଏହା ଟିକେ ସରିଯାଇଥିଲା, ତେଣୁ ମୁଁ ପୁଣି ବନେଇ ନେଇଛି। ଏବେ ଏହା ପୁରା ପାଉଡ଼ର ଫର୍ମରେ ଆସିଯାଇଛି। ତେଣୁ ଏହାକୁ କେମିତି ଲଗେଇବେ, ତାହା ଆପଣଙ୍କୁ ଧ୍ୟାନରେ ଦେଖିବାକୁ ହେବ। ତ ଦେଖନ୍ତୁ ବନ୍ଧୁମାନେ, ଏହି ପାଉଡ଼ରକୁ ଆପଣ ଗୋଟେ କାଚ କଣ୍ଟେନର ବା କାଚ ଡବାରେ ଭରିକି ରଖିଦେବେ। ଯେତେବେଳେ ଆପଣଙ୍କୁ ଦରକାର ହେବ, ଇମର୍ଜେନ୍ସି ସମୟରେ ଆପଣ ଏହାକୁ ଟ୍ରାଏ କରିପାରିବେ। ତେବେ ଚାଲନ୍ତୁ ବନ୍ଧୁମାନେ, ଏହାକୁ ବନେଇବାର ଦୁଇଟି ଉପାୟ ଅଛି, ମୁଁ ଆପଣଙ୍କୁ ଜଣେଇ ଦେଉଛି। ଏଠାରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ନେଇଛି, କାରଣ ଏତିକି ହିଁ ଯଥେଷ୍ଟ। ଛୋଟ କେଶ ପାଇଁ ଏତିକି ବହୁତ ଅଧିକ ହୋଇଗଲା, ଏତେ ବି ଲାଗେନି ବନ୍ଧୁମାନେ। ଏବେ ଏଠାରେ ମୁଁ ବାଦାମ ତେଲ ନେଇଛି। ତେବେ ଦେଖନ୍ତୁ, ଯଦି ଆପଣ ନିଜ କେଶରେ ତେଲ ଲଗାଇବାକୁ ପସନ୍ଦ କରନ୍ତି, କୁଆଡ଼େ ବାହାରକୁ ଗଲାବେଳେ ତେଲ ଲଗାଇବାକୁ ଚାହାନ୍ତି, ତେବେ ଆପଣ ଏଥିରେ ବାଦାମ ତେଲ କିମ୍ବା ନଡ଼ିଆ ତେଲ ବା ଯେଉଁ ତେଲ ବି ଆପଣ ଲଗାନ୍ତି, ସୋରିଷ ତେଲ କିମ୍ବା ଅଁଳା ତେଲ, ସେଥିରୁ ଅଳ୍ପ ଟିକେ ମିଶାଇ ଦେବେ ଏବଂ ଏହିଭଳି ଭାବରେ ମିକ୍ସ କରିନେବେ। ଆଉ ଗୋଟେ କଥା ହେଲା ବନ୍ଧୁମାନେ, କିଛି ଲୋକ କୁଆଡ଼େ ବାହାରକୁ ଗଲେ କେଶରେ ତେଲ ଲଗାଇବାକୁ ଆଦୌ ପସନ୍ଦ କରନ୍ତି ନାହିଁ। ଭାବନ୍ତି କି ଆମ କେଶରେ ଚିକଣ ବା ଚିପଚିପା ଦେଖାଯିବ। ସେହି ସମୟରେ ଆପଣଙ୍କୁ କ'ଣ କରିବାକୁ ହେବ? ଯଦି ଆପଣଙ୍କୁ ତେଲ ପସନ୍ଦ ନୁହେଁ, ତେବେ ଆପଣ ଏଥିରେ ଆଲୋଭେରା ଜେଲ୍ ମିଶାଇ ପାରିବେ, ଯେଉଁଟା ମାର୍କେଟରେ ମିଳେ। ମନେ ରଖନ୍ତୁ, ମାର୍କେଟରେ ମିଳୁଥିବା ଡବା ଆଲୋଭେରା ଜେଲ୍ ହିଁ ନେବେ। ତାକୁ ମିଶାଇଲେ କ'ଣ ହେବ ନା, ଆଦୌ ଚିପଚିପା ଲାଗିବ ନାହିଁ। ଆପଣଙ୍କ ନିଜ କେଶରେ ଏହାକୁ ଲଗାଇଦେଲେ ଆପଣଙ୍କ କେଶ ମଧ୍ୟ କଳା ହୋଇଯିବ ଏବଂ ଆଦୌ ଚିପଚିପା ହେବ ନାହିଁ। ଆପଣଙ୍କ କେଶ ମଧ୍ୟ କଳା ହୋଇଯିବ ଏବଂ ଏହା ଆଦୌ ଅଠା ଭଳି ହେବ ନାହିଁ। କିନ୍ତୁ ଯେଉଁମାନେ ଟିକେ ଅଧିକ ତେଲ ପସନ୍ଦ କରନ୍ତି ବା ନିଜ କେଶରେ ତେଲ ଲଗାନ୍ତି, ପୁରୁଷମାନେ ପ୍ରାୟତଃ ଲଗାଇଥାନ୍ତି, ସେମାନେ ଏଥିରେ ତେଲ ମିଶାଇ ପାରିବେ। ଏହା ଆପଣଙ୍କ ପସନ୍ଦ ଯେ ଆପଣ ଏହାକୁ କିପରି ଲଗାଇବେ। କିନ୍ତୁ ଏହାର ରଙ୍ଗ ଏତେ ବଢ଼ିଆ ଆସେ ବନ୍ଧୁମାନେ, ଏହାକୁ ଲଗାଇବା ପରେ ଆପଣ ଧୋଇବା ଆଦୌ ଦରକାର ନାହିଁ। ଯଦି ଆପଣ ଏହାକୁ ଧୋଇବେ, ଆପଣଙ୍କୁ କିଛି ବି ଅସୁବିଧା ହେବ ନାହିଁ। ଏହାର ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଆଉ ଯେତେବେଳେ ଆପଣ ଘରକୁ ଫେରିବେ, ସେତେବେଳେ ଆପଣ ନିଜ କେଶକୁ ଧୋଇ ପାରିବେ, ମାନେ କିଛି ବି ଅସୁବିଧା ହୁଏ ନାହିଁ, ଜଣା ବି ପଡ଼େ ନାହିଁ। ତେବେ ଚାଲନ୍ତୁ ବନ୍ଧୁମାନେ, ଏହାକୁ ମୁଁ ହାତରେ ଲଗେଇ ଦେଖାଉଛି। ଏବେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି ଏବଂ ଦେଖନ୍ତୁ, ଏହା ମୋ ହାତରୁ ଛାଡ଼ୁନାହିଁ, ପାଣିରେ ବି ଏହା ଛାଡ଼ିବ ନାହିଁ। ଏମିତି ନୁହେଁ ଯେ ଆପଣଙ୍କ ମୁଣ୍ଡରେ ପାଣି ପଡ଼ିଗଲେ ଏହା ବୋହିବାକୁ ଲାଗିବ, କାରଣ ଏବେ ସେମିତିକା ପାଗ ଚାଲିଛି, ବର୍ଷା ଋତୁ ଆରମ୍ଭ ହୋଇଗଲାଣି, ତ ବର୍ଷା ପାଣି ବି ମୁଣ୍ଡ ଉପରେ ପଡ଼ିପାରେ। ତେଣୁ ଏମିତି ଭାବନ୍ତୁନି ଯେ ଯଦି ଆପଣ ବର୍ଷାରେ ଭିଜିଗଲେ ତେବେ ଏହା ବୋହିବାକୁ ଲାଗିବ। ଏହା ଏମିତି ଆଦୌ ହେବ ନାହିଁ, କାରଣ ଆମେ ଏଥିରେ ଅଳ୍ପ ତେଲ ମିଶାଇଛେ। ମୋ ଦ୍ୱାରା ଟିକେ ଅଧିକ ପଡ଼ିଯାଇଛି, ତେଣୁ ଆପଣଙ୍କୁ ମାତ୍ର 2-4 ଟୋପା ହିଁ ପକାଇବାକୁ ହେବ। 4 ଟୋପା ତେଲ ବି ଯଦି ଆପଣ ଏଥିରେ ପକାଇବେ, ତେବେ ଆପଣଙ୍କ ପାଇଁ ଏହା ଯଥେଷ୍ଟ ହେବ। ମୋ ଦ୍ୱାରା ଟିକେ ଅଧିକ ପଡ଼ିଯାଇଥିଲା। ବନ୍ଧୁମାନେ, ଆପଣ ଟିକେ କମ୍ ପକାଇ ପାରିବେ। ଏହା ଆଦୌ ଛାଡ଼ୁନାହିଁ, ତେଣୁ ଆପଣ ନିଶ୍ଚିତ ରୁହନ୍ତୁ। ଏମିତି ବି ନୁହେଁ ଯେ ଝାଳ ହେଲେ ଏହା ବୋହିଯିବ ବା ଝାଳରେ ବାହାରିଯିବ କିମ୍ବା ଆପଣଙ୍କ କପଡ଼ାରେ ଲାଗିଯିବ, ସେମିତି କିଛି ହେବନି। ଏହା ବାହାରେ ନାହିଁ କି ମୁଣ୍ଡରୁ ଆଦୌ ବାହାରିବ ନାହିଁ। ତେଣୁ ବନ୍ଧୁମାନେ, ମୁଁ ଆଶା କରୁଛି ଆଜିର ଏହି ରେମିଡ଼ି ଆପଣଙ୍କ ପାଇଁ ଉପଯୋଗୀ ହୋଇଥିବ। ଯଦି ଏହା ଆପଣଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଏହି ଭିଡ଼ିଓଟିକୁ ନିଜ ପରିବାର ଓ ବନ୍ଧୁମାନଙ୍କ ସହ ଏତେ ସେୟାର କରନ୍ତୁ ଯେମିତି ସମସ୍ତଙ୍କୁ ସାହାଯ୍ୟ ମିଳିପାରିବ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।